ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ପଢ଼ିବା ଓଟିଇଟି ପେପର୍ ଟୁରେ ଯେଉଁ ଓଡ଼ିଆ ପେଡ଼ାଗୋଜି ରହିଛି, ସେଥିରେ ଆମେ ଆଜି କ'ଣ ପଢ଼ିବା ନା ପରୀକ୍ଷା ପୂର୍ବରୁ ଆମେ ଯେଉଁ ପ୍ଲାନ୍ କରୁ, ତାକୁ କ'ଣ କୁହାଯାଏ। ତା ସହିତ ଉପଲବ୍ଧି ପରୀକ୍ଷଣ ପଢ଼ିବା, ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ ପଢ଼ିବା, ପୋର୍ଟଫୋଲିଓ ପଢ଼ିବା, ସବୁ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆସନ୍ତୁ ଦେଖିବା କ'ଣ ରହିଛି, ପରୀକ୍ଷା ପୂର୍ବରୁ ଆମର ପ୍ରସ୍ତୁତିଟା କ'ଣ ହୁଏ। ସବୁବେଳେ ଆପଣମାନେ ମନେ ରଖିବେ ଯେ ପରୀକ୍ଷା ପୂର୍ବରୁ କରାଯାଉଥିବା ପ୍ଲାନିଂକୁ ବ୍ଲୁ ପ୍ରିଣ୍ଟ ବୋଲି କୁହାଯାଏ। ତ ଏଇଟା ଆପଣମାନେ ସମସ୍ତେ ଭଲ ଭାବରେ ମନେ ରଖିବେ। ବ୍ଲୁ ପ୍ରିଣ୍ଟ କାହାକୁ କୁହାଯାଏ ନା ପରୀକ୍ଷା ପୂର୍ବରୁ କରାଯାଉଥିବା ପ୍ଲାନିଂକୁ ଆମେ ବ୍ଲୁ ପ୍ରିଣ୍ଟ ବୋଲି କହିଥାଉ। ତା ସହିତ ରିଲାଏବିଲିଟି, ଭ୍ୟାଲିଡ଼ିଟି ଆଉ ଗୋଟେ ହେଲା ଅବଜେକ୍ଟିଭିଟି। ତ ରିଲାଏବିଲିଟି ହେଲା କ'ଣ ନା ପିଲାମାନଙ୍କୁ ପ୍ରଶ୍ନପତ୍ର ମାନେ ଏକା ଟାଇପ୍ର ହେବା ଆବଶ୍ୟକ, ମାନେ ସମସ୍ତଙ୍କର ପ୍ରଶ୍ନପତ୍ର ସମାନ ରହିବା ଉଚିତ। ତାପରେ ଆସିଲା ଭ୍ୟାଲିଡ଼ିଟି କ'ଣ ନା ଭ୍ୟାଲିଡ଼ିଟି ହେଉଛି ଯେଉଁଠି ମାପିବା ପାଇଁ ଚାହିଁବା ବା କି ଆମେ ଯାହାକୁ ମାପି ପାରିବାକୁ ଭ୍ୟାଲିଡ଼ିଟି କୁହାଯାଏ। ଅବଜେକ୍ଟିଭିଟି କାହାକୁ କୁହାଯାଏ ନା ଉଦ୍ଦେଶ୍ୟ ବା ପରୀକ୍ଷା ପାଇଁ କିଛି ଉଦ୍ଦେଶ୍ୟ ଥିବା ବସ୍ତୁନିଷ୍ଠକୁ ଆମେ କ'ଣ କହିଥାଉ ନା ଅବଜେକ୍ଟିଭିଟି କହିଥାଉ। ତାପରେ ଆସିଲା କ'ଣ ନା ସବଜେକ୍ଟିଭ୍। ସବଜେକ୍ଟିଭ୍ କାହାକୁ କୁହାଯାଏ ନା ସବଜେକ୍ଟିଭ୍ ହେଉଛି ଯେଉଁ ପିଲାଟି ନିଜ ମନରୁ ଲେଖିବାକୁ ସବଜେକ୍ଟିଭ୍ କୁହାଯାଏ। ଅର୍ଥାତ୍ ଲିଖିତ ଧାରା, ଲିଖିତ ଧାରାକୁ ଆମେ କ'ଣ କହିଥାଉ ନା ସବଜେକ୍ଟିଭ୍ ବୋଲି କହିଥାଉ। ନା ଯେଉଁ ପ୍ରଶ୍ନ ବ୍ୟକ୍ତିନିଷ୍ଠତା ଥାଏ, ତାକୁ ଲିଖିତ ଧାରା କୁହାଯାଏ ବା ଲଙ୍ଗ୍ ଟାଇପ୍, ଦୀର୍ଘ ଉତ୍ତରମୂଳକ ବୋଲି କୁହାଯାଏ। ବସ୍ତୁନିଷ୍ଠ ବା ଅବଜେକ୍ଟିଭ୍ ବୋଲି କୁହାଯାଏ ଯେଉଁଥିରେ ପ୍ରଶ୍ନର ଉତ୍ତର ଗୋଟିଏ ହିଁ ଥାଏ, ଯେଉଁଥିରେ ଶିକ୍ଷକ ଭେଦଭାବ କରିପାରିବେ ନାହିଁ, ତାହାକୁ ବସ୍ତୁନିଷ୍ଠ ବା ଅବଜେକ୍ଟିଭ୍ କୁହାଯାଏ। ମାନେ ତାହାର ଗୋଟିଏ ହିଁ ଉତ୍ତର ଥାଏ, ତ ତାକୁ ଶିକ୍ଷକ ଆଉ ଭେଦଭାବ କରିପାରିବେ ନାହିଁ। ତାପରେ ଆସିଲା କ'ଣ? ପ୍ରବୀଣତା ପରୀକ୍ଷା ବା ପ୍ରବୀଣତା ପରୀକ୍ଷା କ'ଣ? ଗୋଟିଏ ପିଲା ବାସ୍ତବ ଜୀବନରେ ବା ରିଅଲ୍ ଲାଇଫ୍ରେ ଭାଷାକୁ ବ୍ୟବହାର କରିପାରୁଛି କି ନାହିଁ କି କରିପାରିବ କି ନାହିଁ, ତାହା ଜାଣିବା ପାଇଁ ଆମେ ଯେଉଁ ଶିକ୍ଷଣ ମାନେ ପରୀକ୍ଷା କରିଥାଉ, ତାହାକୁ ପ୍ରବୀଣତା ପରୀକ୍ଷା ବୋଲି କୁହାଯାଏ। ସହିତ ଉପଲବ୍ଧି ପରୀକ୍ଷଣ କ'ଣ ବା ଆଚିଭମେଣ୍ଟ ଟେଷ୍ଟ କ'ଣ ହେଲା? ତ କେଉଁ ପାଠ୍ୟକ୍ରମଟି ପାଠ୍ୟକ୍ରମ ସହିତ ନିବିଡ଼ ଭାବରେ ଜଡ଼ିତ ନା ସମିଟିଭ୍ ବା ଉପଲବ୍ଧି ପରୀକ୍ଷଣଟି ଆଚିଭମେଣ୍ଟ ବା ସମିଟିଭ୍ ସହିତ ଜଡ଼ିତ। କିଏ ନା ଉପଲବ୍ଧି ପରୀକ୍ଷଣ। ନା ଶିକ୍ଷାର୍ଥୀ କେତେକ ନିର୍ଦ୍ଦିଷ୍ଟ ପାଠକୁ କେତେ ଦୂର ହାସଲ କରିଛି, ତାହାକୁ ଆମେ ଉପଲବ୍ଧି ପରୀକ୍ଷଣ କହିଥାଉ। ତ ଉପଲବ୍ଧି ପରୀକ୍ଷଣ କାହାକୁ କୁହାଯାଏ ନା ଗୋଟେ ପିଲା ଏକ ନିର୍ଦ୍ଦିଷ୍ଟ ପାଠକୁ କେତେ ଦୂର ହାସଲ କରିଛି, ତାହାକୁ ଆମେ ଜାଣିବା ପାଇଁ କ'ଣ କହିଥାଉ ନା ଆଚିଭମେଣ୍ଟ ଟେଷ୍ଟ ବା ଉପଲବ୍ଧି ପରୀକ୍ଷଣ କହିଥାଉ। ତାପରେ ଆସିଲା କ'ଣ ନା ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ ହେଲା କ'ଣ ବା କୋଲାବରେଟିଭ୍ ଏଭାଲୁଏସନ୍ ହେଲା କ'ଣ ନା ମୌଖିକ ସାକ୍ଷାତକାରରେ କେଉଁ ମୂଲ୍ୟାୟନର ଉଦାହରଣ ଅଟେ ନା ସମନ୍ୱୟୀ ଦକ୍ଷତା ମୂଲ୍ୟାୟନର ଉଦାହରଣ ଅଟେ। ସମନ୍ୱୟୀ ବା ସମନ୍ୱିତ ପରୀକ୍ଷଣ, ମିଳିମିଶିକି ପଚାରିବା ହେଉଛି ସମନ୍ୱିତ ପରୀକ୍ଷଣ ବା କୋଲାବରେଟିଭ୍ ଇଭାଲୁଏସନ୍ ବୋଲି କୁହାଯାଏ। ତାପରେ ଆସିଲା କ'ଣ ନା ପୋର୍ଟଫୋଲିଓ। ପୋର୍ଟଫୋଲିଓ ମୂଲ୍ୟାୟନ କ'ଣ ନା ଗୋଟିଏ ବର୍ଷ ଭିତରେ ପିଲାଟି କ'ଣ ସବୁ କରିଛି, ତା'ର ଏକ ତାଲିକା କରିବା, ତାହାକୁ ହିଁ ପୋର୍ଟଫୋଲିଓ କୁହାଯାଏ। ପୋର୍ଟଫୋଲିଓକୁ ମଧ୍ୟ ଫର୍ମେଟିଭ୍ ବୋଲି କୁହାଯାଏ। ତା ସହିତ ଏଇଟା ପୋର୍ଟଫୋଲିଓଟା ମନେ ରଖିଥାଅ ନା ଗୋଟେ ବର୍ଷ ଭିତରେ ପିଲାଟି କ'ଣ ସବୁ କରିଛି, ତା'ର ଏକ ତାଲିକା ବା ଲିଷ୍ଟ ପ୍ରସ୍ତୁତ କରିବାକୁ ଆମେ କ'ଣ କହିଥାଉ ନା ପୋର୍ଟଫୋଲିଓ ବୋଲି କହିଥାଉ। ତାପରେ ଦେଲା କ'ଣ ନା ସାମଗ୍ରିକ ମୂଲ୍ୟାୟନ ବା ସାମେଟିଭ୍ ଇଭାଲୁଏସନ୍। ମାତୃଭାଷା ଶିକ୍ଷଣରେ ମୁଖ୍ୟତଃ ତିନି ପ୍ରକାର। କ'ଣ କ'ଣ? ପ୍ରଥମ ହେଲା ଜ୍ଞାନାତ୍ମକ ଉଦ୍ଦେଶ୍ୟ ବା ନଲେଜ୍ ବେସ୍ଡ ଅବଜେକ୍ଟିଭିଟି। କ'ଣ ହେଲା? ପିଲାର ଯଦି ମନେ ଥିବ, ତାହେଲେ ସେ ଯେଉଁ ପ୍ରଶ୍ନଟା ଆପଣ ପଚାରିଥିବେ, ତାହାର ଉତ୍ତର ଦେବେ, ନହେଲେ ନାହିଁ। ଉଦାହରଣ ହେଲା କ'ଣ ନା ଡୋଡୋ ପକ୍ଷୀ ଦେଖିବାକୁ ମାନେ କିପରି? ତ ଏଇଥିରେ ପ୍ରାୟ କିପରି, କ'ଣ ଲଗେଇକି କୋଶ୍ଚିନ୍ ହୋଇଥାଏ। ଯଦି ସେ ଜାଣିଥିବ ପକ୍ଷୀଟା କିପରି, ତାହେଲେ ସେ ଉତ୍ତର ଦେବ, ନ ଜାଣିଥିଲେ ଉତ୍ତର ଦେବନି। ତାପରେ ଦ୍ୱିତୀୟ ହେଲା କ'ଣ? ତାପରେ ନେକ୍ସଟ ଆସିଲା କ'ଣ ନା ବୋଧାତ୍ମକ ଉଦ୍ଦେଶ୍ୟ। ବୋଧାତ୍ମକ ଉଦ୍ଦେଶ୍ୟ କ'ଣ ନା ଯଦି ପିଲାଟି ବିଷୟକୁ ବୁଝିଥିବ, ତାହେଲେ ଉତ୍ତର ଦେବ। କୋଣାର୍କ ମନ୍ଦିର ବିଷୟରେ ଚର୍ଚ୍ଚା କଲେ ଧର୍ମପଦର ନାଁ ଆସେ ନା ସ୍ୱତଃ ମନକୁ ଆସେ? ତାକୁ ହିଁ କ'ଣ କହିଥାଉ ଆମେ? ତ ବୋଧାତ୍ମକ ଅର୍ଥାତ୍ ବୁଝିବା। ଆମେ ଯେଉଁଟା ବୁଝିଛୁ, ଆମେ ଜାଣିଛୁ କୋଣାର୍କ ମନ୍ଦିର ମୁଣ୍ଡି କିଏ ମାରିଥିଲେ ନା ଧର୍ମପଦ ମାରିଥିଲେ। ତ ଯଦି ଆମେ କୋଣାର୍କ ମନ୍ଦିର କହୁ, ସ୍ୱତଃ ବା ଆପେ ଆପେ ଆମ ମନରୁ ବାହାରି ଆସେ କୋଣାର୍କର ମାନେ ଧର୍ମପଦ ବିଷୟରେ। ତାପରେ ଆସିଲା କ'ଣ? ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ପିଲାଟି ପ୍ରଶ୍ନର ଉତ୍ତର ନିଜ ଭାଷାରେ ପରିପ୍ରକାଶ କରିପାରୁଛି କି ନାହିଁ, ଯଥା ଶବ୍ଦ, ରୂଢ଼ି ଆଉ ମାନେ ବଚନିକା ଇତ୍ୟାଦି। ତ ଏଥିରେ ପ୍ରାୟ କ'ଣ ଆଉ କିଏ, କେଉଁଠି ଲାଗିକି ପ୍ରଶ୍ନ ହୁଏ। ଏଇଟା ହେଲା ଅଭିବ୍ୟକ୍ତିମୂଳକ। ଅଭିବ୍ୟକ୍ତି ହେଲା କ'ଣ ନା ନିଜ ଭାଷାରେ ସେ ମାନେ ନିଜ ମାନେ ତାର ପ୍ରଶ୍ନର ଉତ୍ତରଟା ସେ ନିଜ ଭାଷାରେ ପ୍ରକାଶ କରିପାରୁଛି କି ନାହିଁ, ତ ତାହା ହିଁ ହେଉଛି କ'ଣ? ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ବସ୍ତୁନିଷ୍ଠ ହେଉଛି କ'ଣ ନା ଶୂନ୍ୟ ସ୍ଥାନ ପୂରଣ କରିବା, ମେଳକ ପ୍ରଶ୍ନ। ଏଇଟା ହେଉଛି କ'ଣ ନା ବସ୍ତୁନିଷ୍ଠ। ଉତ୍ତର ମାନେ ଉତ୍ତର ମନେ ମାନେ ଉତ୍ତର ମନୋନୟନ କରିବା ହେଲା କ'ଣ ନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ସତ୍ୟାସତ୍ୟ ପ୍ରଶ୍ନ ହେଲା କ'ଣ? ଟ୍ରୁ ଫଲ୍ସ ଟେଷ୍ଟ। ପୁନଃ ସଜ୍ଜୀକରଣ ପ୍ରଶ୍ନ ହେଲା କ'ଣ? ମାନେ ଯେଉଁ ରିଆରେଞ୍ଜମେଣ୍ଟ ଟେଷ୍ଟ। ତାପରେ ବର୍ଗୀକରଣ ପ୍ରଶ୍ନ ହେଲା କ'ଣ ନା କ୍ଲାସିଫିକେସନ୍ ଟେଷ୍ଟ। ତାପରେ ଦୃଷ୍ଟାନ୍ତମୂଳକ ହେଲା କ'ଣ ନା ଏକ୍ଜାମ୍ପଲ୍ ଟାଇପ୍ ଟେଷ୍ଟ। ତ ଏସବୁ ହେଲା କ'ଣ ଆମର ବସ୍ତୁନିଷ୍ଠର ଉଦାହରଣ। ତ ଏଇତିକି ଥିଲା ଆମର କ'ଣ ଏଇ ଯେଉଁ ପରୀକ୍ଷା ବିଷୟରେ ସବୁ ଦେଲା। ଆପଣମାନେ ୟାକୁ ଭଲ ଭାବରେ ନୋଟ୍ ବନେଇ ନେବେ, ମୁଁ ଯେମିତି ଲେଖିଛି। ତ ଆପଣମାନେ କୋଶ୍ଚିନ୍ ବି ୟା ଭିତରେ ହେଇପାରିବ। ଆପଣ ଆଗ ଆକୁ ଥିଓରି ପଢ଼ି ଦିଅନ୍ତୁ, ତାପରେ କୋଶ୍ଚିନ୍ ଆପେ ଆପେ କରିଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।